ସୁନ୍ଦର ପାଗ ଦେଖିକି ମନ ହେଲା ଗୋଟେ ଗରମା ଗରମ ଚା ମିଳିଯାଆନ୍ତା କି। ସେଇ ଖୁସିରେ ବାହାରିଗଲି ଚା ବନେଇବା ପାଇଁ। କିନ୍ତୁ ଅତି ଦୁଃଖର କଥା, ଘରେ ଯାଇ ଦେଖେ ତ ଚିନି ନାହିଁ। ମୁଁ କାହିଁ ଆଉ ଡେରି କରିବି, ସାଙ୍ଗେ ସାଙ୍ଗେ ପତିଦେବଙ୍କୁ ଯାଇକି ଅର୍ଡ଼ର ଦେଇଦେଲି, ଯାଅ ମୋ ପାଇଁ ଚିନି ନେଇକି ଆସିବ। ସିଏ କିନ୍ତୁ ପୁଅ ସହିତ ପୁରା ଖେଳିବାରେ ବ୍ୟସ୍ତ। ଇଚ୍ଛା ନଥାଇ କେତେ କୋଶ୍ଚିନ୍ ସବୁ ପଚାରି ସାରିଲା ପରେ ଫାଇନାଲି ସେ ଗଲେ ଚିନି ଆଣିବା ପାଇଁ, ଆଉ ଚିନି ଆଣିକି ମୋ ହାତରେ ଦେଲେ। ମୁଁ କାହିଁ ଆଉ ଡେରି କରିବି, ସାଙ୍ଗେ ସାଙ୍ଗେ ବାହାରିଗଲି ଚା ବନେଇବା ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ କରିବେ। ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅନ୍ କରି ସସ୍ପେନ୍ରେ କ୍ଷୀର ଢାଳି ଗୋଟିଏ ଗୁଜୁରାତି ଆଉ 2ଟା ଗୋଲମରିଚକୁ ଭଲ ଭାବରେ ଛେଚିଦେଲି। ଭଲ ଭାବରେ ଗୁଜୁରାତି ଛେଚା ସରିଲା ପରେ ଗୁଜୁରାତିକୁ ନେଇକି କ୍ଷୀରରେ ପକାଇଦେଲି। ତାପରେ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଗୋଟେ ତେଜପତ୍ର, ଟିକେ ଚା ପତି ଗୁଣ୍ଡ ଆଉ ଟିକେ ଲୁଣ ପକାଇକି ଚାକୁ ଭଲ ଭାବରେ ଗୋଳେଇଦେଲି। ଚା ଭଲ ଭାବରେ ଟିକେ ଫୁଟିଗଲା ପରେ ପୁଣି ମୁଁ ତା ଦେହରେ 2 ଚାମଚ ଚିନି ପକାଇ ଚାକୁ ପୁଣି ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲି। ଚା ଭଲ ଭାବରେ ଫୁଟିଗଲା ଆଉ ଆମର ଚା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଛି ଚାର। ଆଉ ଡେରି ନକରି ଫଟାଫଟ ନେଇକି ଦେଇଦେଲି ପତିଦେବଙ୍କୁ ଗୋଟେ କପ୍ ଚା, ତାପରେ ଗୋଟେ ଆଉ ଗୋଟେ କପ୍ ଚା ମାମୁନିକୁ। ମାମୁନି ଚା ପିଇ ପୁରା ଖୁସି। ଆଉ ମୁଁ କାହିଁ ଆଉ ଡେରି କରିବି, ସାଙ୍ଗେ ସାଙ୍ଗେ ବାହାରିଗଲି ମୋ ଟେବୁଲ୍ ପାଖକୁ। ଗୋଟେ କପ୍ ଚା ଆଉ 2 4ଟା ବିସ୍କିଟ୍ର ମଜା ହିଁ କିଛି ଅଲଗା। ମେଘୁଆ ପାଗରେ ଗୋଟେ କପ୍ ଚା, ଆଃ କି ଖୁସି।